ଆଜ୍ ଭାଙ୍ଗ ମାନେ ଆଗ ଦିଅ, ଆଗ ଦେଇସାରି ତାପରେ ଭାଙ୍ଗ ଦର୍ଶନ। ଏ ମୋର ପ୍ରଥମ ଥର ନୁହଁ, ଯେତେବେଳେ ରୋଡ଼ ନହେଇଥିଲା କାଦୁଅରେ ସେ କଳା ପଙ୍କରେ ଆମେ ମୋଟରସାଇକେଲ ଆସୁ ଦର୍ଶନ କରି ଯାଉ। ଲିଙ୍ଗରାଜଙ୍କ ପରେ ଯେତେ ଦେବତା ଆମର ଅଛନ୍ତି ଓଡ଼ିଶାରେ, ଆଖଣ୍ଡଳୀ ହେଉଛନ୍ତି ମହାଶିବ, ମହାପାର୍ବତୀ, ଏଠି ଗଣେଶ, କାର୍ତ୍ତିକ, ଅପୂର୍ବ ଦେବତା, ଶିବଙ୍କ ଭିତରେ ଶ୍ରେଷ୍ଠ ଶିବ। ଏଠିକାର ମୁଁ ଯାହା ଦେଖିଲି, ଗଭର୍ଣ୍ଣମେଣ୍ଟ ତରଫରୁ ଭଙ୍ଗାଭଙ୍ଗି ଆରମ୍ଭ କରିଛନ୍ତି। ପ୍ରଥମେ ମୁଁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ପାଣ୍ଡିଆନ ଆଗ ଅନୁରୋଧ କରୁଛି, ଆଗ ଏ ଯେଉଁ ପଣ୍ଡା ପଡ଼ିଆଙ୍କର ଦୋକାନ ସବୁ ଭଙ୍ଗା ହେବ ତାଙ୍କୁ ଆଗ ଥଇଥାନ କର, ଘର ଯେଉଁ ଭଙ୍ଗା ହେବ ତାଙ୍କୁ ଥଇଥାନ କର। ଏ ପାଖରେ କରିବ, ଦୂରରେ କଲେ ସେ ଆସିବେ କେବେ ସେବା କରିବା ପାଇଁ, ଏଇ ପାଖରେ ତାଙ୍କୁ ଦିଅ। ଏବଂ ଯେତେବେଳେ ଭଙ୍ଗା ହେବ ଚାରିପଟୁ ଭଙ୍ଗା ହଉ, ଦୁଇପଟୁ ନୁହଁ ଚାରିପଟୁ ସମସ୍ତଙ୍କର ଭଙ୍ଗା ହଉ, ସମସ୍ତଙ୍କର ନୂଆ ଘର କରିଦିଆଯାଉ, ନୂଆ ଦୋକାନ ଘର କରିଦିଆଯାଉ, ଥଇଥାନ କରାଯାଉ। ଆଗ ଥଇଥାନ କର ତାପରେ ଭାଙ୍ଗ, ତା ନହେଲେ ବିରାଟ ଆନ୍ଦୋଳନ ହବ। ଆର୍ଥିକ ସାହାଯ୍ୟ ଯେମିତି ପୁରୀରେ ଦେଲେ, ପାଞ୍ଚ ଗୁଣ ନୁହଁ ସାତ ଗୁଣ, ସାତ ଗୁଣ ଦେଇଛନ୍ତି ଲିଙ୍ଗରାଜ ମନ୍ଦିରରେ, ଆଠ ଗୁଣ ଦଶ ଗୁଣ ଦେଇଛନ୍ତି ପୁରୀରେ, ଏଠି ଆଠ ଗୁଣ ଦିଅନ୍ତୁ। ସୁରେଶ ମହାପାତ୍ର, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, ତମେ ଯେଉଁ କାମ କରୁଛ ପ୍ରଶଂସନୀୟ କାମ, ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏ ସେବାୟତଙ୍କ କଥା ଆଗ ବୁଝ, ତାଙ୍କୁ ଥଇଥାନ କର। ଭୁବନେଶ୍ୱରରେ ଯେମିତି ଆମେ ଆଦାୟ କଲୁ ଆଠ ଗୁଣ, ଏଠି ସେମିତି ଆଠ ଗୁଣ ପଇସା ଦିଅ। ଏବଂ ଦୋକାନ ଘର ଯେଉଁ ଭାଙ୍ଗିବ ଦୁଇପଟୁ ଭାଙ୍ଗ, ଦୋକାନ ଘର କର, ସେମାନଙ୍କୁ ଥଇଥାନ କର, ଏ ପବିତ୍ର ପୀଠର ସୌନ୍ଦର୍ଯ୍ୟକରଣ କର। ତା ନ କରି ତୁମେ ଯଦି କୌଣସି ଅନ୍ୟାୟ କରିବ, ଏ ସେବାୟତଙ୍କୁ ଦୋକାନ ଘର ଦେବନି କି ଘର ଦେବନି, ଜାଗା ଦେବନି। ଆଗରୁ କ'ଣ ମୁଁ ଶୁଣୁଛି, କୋଡ଼ିଏଟା ଦୋକାନ ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଭାଙ୍ଗ ମାନେ ଆଗ ଦିଅ, ଆଗ ଦେଇସାରି ତାପରେ ଭାଙ୍ଗ, କୋଡ଼ିଏଟା ଦୋକାନ ଘର ଭଙ୍ଗା ହେଇଛି, ଏପର୍ଯ୍ୟନ୍ତ ଦେଇନା, ତମ ଉପରେ କୋଉ ବିଶ୍ୱାସ ଆମର ଅଛି, ଆଉ ଭାଙ୍ଗିବ ତମେ। ତେଣୁ କରି ଆଗ ସେ କୋଡ଼ିଏ ଘର ଦିଅ, ଦୋକାନ ଘର ତିଆରି କର, ଏବଂ ଏମାନଙ୍କୁ ଥଇଥାନ କର, ପଇସା ଦିଅ ଆଠ ଗୁଣ, ପାଖରେ ଜାଗା ଦିଅ, ଦୂରରେ ନ ଦେଇ ପାଖରେ ଦିଅ, ତାହେଲେ ଆମେ ସମର୍ଥନ କରିବୁ।